ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏମିତି ଗୋଟେ ହେଲ୍ଦି ପରଠା ଯାହାକି ଆପଣ ଲଞ୍ଚ ବକ୍ସ, ସ୍କୁଲ ଟିଫିନ୍ ୟା ଫିର୍ ଡିନର୍ରେ ବନେଇକି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ବନିବ। ଆପଣ ଏ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ ଏ କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ଏଥିରେ ମୁଁ 2-3 ଗିନା ଅଟା ନେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକିଏ ଲୁଣ ପକାଇବା। ଆହୁରି ଟେଷ୍ଟି ବନେଇବା ପାଇଁ ସେଥିରେ 1 ଚାମଚ ଜୁଆଣି ୟା ଫିର୍ ଅଜବାଇନ୍କୁ ହାତରେ ଏମିତି ଗୁଣ୍ଡ କରିକି ପକାଇବା। ଏଥିରେ ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଏବେ ଏହି ସବୁ ଶୁଖିଲା ଜିନିଷକୁ ପ୍ରଥମେ ମିଶାଇ ନେବା। ଏବେ ସେଥିରେ 2-3 ବଡ଼ ଚାମଚ ତେଲ ୟା ଫିର୍ ଘିଅ ଆପଣ ୟୁଜ୍ କରିପାରନ୍ତି। ଏବେ ଏହି ସବୁ ଜିନିଷକୁ ଆଗ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଅଳ୍ପ ଟିକିଏ ଟିକିଏ ପାଣି ଦେଇ ତା'ର ଗୋଟେ ଟାଇଟ୍ ଆଉ ସଫ୍ଟ ଡୋ ବନେଇ ନେବା। ଯେମିତି ଆପଣ ରୁଟି ଚକଟନ୍ତି ସେମିତି ଆପଣ ଆକୁ ଭଲ ଭାବରେ ଗୋଟେ ଡୋ ବନେଇ ନେବେ। ଇଏ ଦେଖନ୍ତୁ, ଏବେ ଆମର ଅଟା ଚକଟା ବନିକି ରେଡ଼ି ଅଛି। ଇଏ ଦେଖନ୍ତୁ, ଇଏ କେତେ ବଢ଼ିଆ ସଫ୍ଟ ବନିଛି। ୟାକୁ ଏବେ କଭର୍ କରି 10 ମିନିଟ୍ ଏମିତି ଛାଡ଼ି ନେବା। ଆହୁରି ହେଲ୍ଦି ବନେଇବା ପାଇଁ ମୁଁ ଏଠାରେ ପରିବାରେ ଗ୍ରେଟ୍ କରିଥିବା ଅଳ୍ପ କିଛି ଗାଜର ନେଇଛି। ଏପଟେ ଗୋଟେ ଗାଜରକୁ ଆପଣ ଏମିତି ଗୋଟେ ପିଲରରେ ଛୋଟ ଛୋଟ ପିସ୍ରେ ଏମିତି କଦୁକସ କରି ନିଅନ୍ତୁ। ତା ସହିତ ଫୁଲକୋବି ପାଖୁଡ଼ାକୁ ଆପଣ ଗୋଟେ ଛୋଟ ବ୍ଲେଣ୍ଡର୍ରେ ଗୋଟେ ଥର ଘୁରେଇ ତା'ର ଛୋଟ ଛୋଟ ପିସ୍ କରିନିଅନ୍ତୁ। ଆପଣ ଚାହିଁଲେ ପିଲରରେ ବି ଛୋଟ ଛୋଟ କରିପାରିବେ। ଇଏ ଦେଖନ୍ତୁ, ଇଏ କେତେ ବଢ଼ିଆ ଭାବରେ ଗୁଣ୍ଡ ହୋଇଗଲା। ଆପଣ ଚାହିଁଲେ ଏମିତି ବ୍ଲେଣ୍ଡର୍ରେ କରିପାରିବେ। ତା ସହିତ ମୁଁ ଏଠାରେ 2-3 ସିଝା ଆଳୁ ନେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇ ଏ ଆଳୁଗୁଡ଼ିକୁ ଭଲ ଭାବରେ ଆମେ ଚକଟି ନେବା। ଇଏ ଦେଖନ୍ତୁ, ଏବେ ଆମର ଆଳୁ ଚକଟା ବନିକି ରେଡ଼ି ହୋଇଗଲା। ତା ସହିତ ମୁଁ ଏଠାରେ 1 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇଲା ପରେ ଗୋଟେ ହେମଦସ୍ତାରେ ଏମିତି ଭଲ ଭାବରେ ତାକୁ ଛେଚି ନେବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇରେ 2-3 ବଡ଼ ଚାମଚ ତେଲ ଗରମ କରିବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲେ ପ୍ରଥମେ ସେଥିରେ 1 ଚାମଚ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ ଛେଚା ହୋଇଥିବା ଅଦା ପକାଇବା। ଆକୁ ଟିକିଏ ଆମେ ଭାଜି ନେବା। ଏବେ ସେଥିରେ କଟା ହୋଇଥିବା କଞ୍ଚାଲଙ୍କା ପକାଇବା। କଞ୍ଚାଲଙ୍କାକୁ ହାଲକା ଫ୍ରାଏ କଲା ପରେ ଗୋଟେ ପିଆଜ ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ତାକୁ ପକାଇ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଇଏ ଏବେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ସେଥିରେ କଦୁକସ କରିକି ରଖିଥିବା ଗାଜର ପକାଇ ନେବା। ଗାଜରକୁ ହାଲକା ମିଶାଇଲା ପରେ ଏବେ ସେଥିରେ ଉପରୁ ଆମେ କଦୁକସ କରିକି ରଖିଥିବା ଫୁଲକୋବି ପକାଇବା। ଏ ଫୁଲକୋବି ଆଉ ଗାଜରକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା, 1/2 ଚାମଚ ହଳଦୀ ପାଉଡ଼ର। ସ୍ୱାଦ ହିସାବରେ ମୁଁ ଏଠାରେ 1 ଚାମଚ ଲାଲ ମିର୍ଚ ପାଉଡ଼ର ପକାଇଛି। ଏବେ ଏସବୁ ପରିବାକୁ ଭଲ ଭାବରେ ମିକ୍ସ କଲା ପରେ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବାକୁ କୁକ୍ କରିବା। 5 ମିନିଟ୍ ପରେ ଏବେ ଆମର ଗାଜର ଆଉ ଫୁଲକୋବି ବଢ଼ିଆ ଭାବରେ ସଫ୍ଟ ହୋଇଗଲାଣି। ଏବେ ଆମେ ଚକଟି ଥିବା ସିଝା ଆଳୁ ପକାଇବା। ମନେ ରଖନ୍ତୁ, ସିଝା ଆଳୁରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଏଥିରେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇକି ଚେକ୍ କରିବେ। ଏବେ ଉପରୁ ପାଓଭାଜି ମସଲା ପକାଇବା। ଆପଣଙ୍କୁ ଏ ମାର୍କେଟରେ ଇଜିଲି ମିଳିବ। 2 ବଡ଼ ଚାମଚ ପାଓଭାଜି ମସଲା, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ 1/2 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏ ଗରମ ମସଲା ପାଉଡ଼ର ଆପଣ ବହୁତ ଅଧିକା ପକାନ୍ତୁନି। ଏବେ ସେଥିରେ ଆହୁରି ଗୋଟେ ଖଟା ଟେଷ୍ଟ ଲାଗିବା ପାଇଁ 1/2 ଚାମଚ ଆମଚୁର ପାଉଡ଼ର ପକାଇବା। ଆପଣଙ୍କୁ ଏ ମାର୍କେଟରେ ବହୁତ ଇଜିଲି ମିଳିବ। ଏବେ ସବୁ ମସଲାକୁ ପରିବା ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ମସଲା ପରିବା ସହିତ ଭଲ ଭାବରେ ଲାଗିଯିବ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଉପରୁ ଏବେ କଟା ହୋଇଥିବା ଧନିଆ ପତ୍ର ପକାଇବା। ଆପଣ ଆଉ 5 ମିନିଟ୍ ଏମିତି ଚଲେଇ ରୁହନ୍ତୁ। ଆପଣ ଏ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଇଏ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଆପଣ ଆପଣଙ୍କ ପିଲାମାନଙ୍କୁ ୟା ଫିର୍ ଟିଫିନ୍ ୟା ଫିର୍ ଲଞ୍ଚ ବକ୍ସରେ ବନେଇ ଆକୁ ବହୁତ ଇଜିଲି ଦେଇପାରିବେ। ଇଏ ଏବେ ରେଡ଼ି ହୋଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରି ଏବେ ଏଇ ଆଳୁ ଆଉ ପରିବାର ଷ୍ଟଫିଂକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏପଟେ 10 ମିନିଟ୍ ପରେ ଆମର ଅଟା ଚକଟା ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ତା ସହିତ ଆଳୁ ଆଉ ପରିବାର ଯେଉଁ ଷ୍ଟଫିଂ ବନେଇଥିଲେ ସିଏ ବି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ଅଟାରୁ ଗୋଟେ ଛୋଟ ଗୋଲ୍ ନେଇ ଏମିତି ହାତରେ ତାକୁ ଭଲ ଭାବରେ ସଫ୍ଟ ଆଉ ସ୍ମୁଥ୍ କରିନେବା। ଆକୁ ଏମିତି ମଝିରୁ ଟିକିଏ ପ୍ରେସ୍ କରିନେବା, ଯେମିତି ଆପଣ ରୁଟି ବନାନ୍ତି। ଏବେ ଅଟା ଗୁଣ୍ଡରେ ଦେଇ
ताकु प्रथमे गोटे छोटो सेप रे आमे रोल करिबा। एबे ता साइड रुकु एमती आमे हाथ रे पतला कर नबा आ मझी जगाटा टिके मोटा रहिया दरकार। एमती कले आपनको परोटा बहुत बढ़िया बनिबो। एबे मझी रे मसला स्टफिंग रु एमती गोटे बॉल बनाई मझी रे रखी ताकु एबे साइड रु भल भाबरे आमे बंद करि नबा। सब साइड रु भल भाबरे मुह को बंद कला परे ताकु एबे हल्का हाथ रे धीरे धीरे प्रेस करी टिके फ्लैट करि नबा। आकु एमती आपण हल्का हाथ रे करंतु। एबे उपरु किछि गुंड अट्टा दे ताकु एबे हल्का हाथ रे आमे रोल करिबा जेमती आपण पट्टा बनंती। मने रखंतु जो स्टफिंग मसला बनैथिले सेटा सब बेले ठंडा हेले ही आपणको परटा बहुत बढ़िया बनिबो आ भल शेप भी नबो। याकु आपण हल्का हाथ रे परटा टाइप रो बनि नियंतु। ये देखंतु ये बढ़िया भाबरे एबे रोल हे कि आमर परटा बनिकि रेडी अछि। एमती आमे आहुरी बनैबा। एबे चालंतु आमे परोटा को सेकि नबा। प्रथमे तावा को गरम करि नबा। तावा भल भाबरे गरम हेले सेथिरे आमे परोटा पकेबा। ए परोटा को आमे मीडियम फ्लेम रे करिबा। गोटे पट साइड रु ये टिके सेकि हे गले आरो पट साइड को उल्टी के भी सेकि नबा। ए तेल लगे दुई पट साइड को आमे बराबर गोटे रु 2 मिनिट पर्यंत सेकि कि आमे परोटा बनि नबा। तेल लगे परोटा को दुई पट साइड रु हल्का हाथ रे लाइटली प्रेस करंतु। हेले ये परोटा उपरू बढ़िया कुड़कुड़ी और भितर पर गुड़िक बढ़िया भाव में कुक हो परटा बढ़िया भाव रेडी रेडी ताको गोटे प्लेट रे काढ़ी नबा। एबे देखंतु आमे सही टाइप रो आहुरी भी परटा बनि नबा। ये केते बढ़िया सेप नहीं आमर सब परटा बनकी रेडी होगला ताको गोटे प्लेट रे आमे एबे काढ़ी नबा। ता उपरे मु एठारे अमूल बटर नहीं बटर रो गोटे बड़ क्यूब साइज ए परटा उपरे आपण लगे नियंतु। परटा ए बटर सहित आहुरी टेस्टी लागिबो आ पिला मानको भी ये बहुत पसंद। ये गरम गरम परोटा को मुठारे ग्रीन चटनी सहित सर्व करछि। ग्रीन चटनी मुठारे घरे बनेछि। आपण भी एमती उपरु बटर लगे ए गरम गरम परोटा को ग्रीन चटनी सहित आपण फैमिली सहित एंजॉय करंतु। आ वीडियो तले मते कमेंट करी निश्चय कहबे आपण केमती लागिला। आपण ए वीडियो को लाइक करंतु। थैंक यू फॉर वाचिंग।